ମାନେ ଲାଇନ୍ ଭାଇ ମଧ୍ୟ ଆସିନାହାନ୍ତି ତ ଓକେ କଣ କହିବୁ କହ ଏମିତି ସବୁଦିନ ହଉଛୁ କଣ ପାଇଁ କଣ କହିବାକୁ ଚାହୁଁଛୁ? ପ୍ରଥମେ ତ ଆମ ଗାଁ ଲୋକକୁ ମୁଁ ଟିକେ ଲଗେଇ ତ ହାଇ ଗାଇଜ୍ ଆପଣଙ୍କୁ କାହାକୁ ନିବୁଲରେ ସ୍ୱାଗତ କରୁଛି। ତ ସାଙ୍ଗମାନେ ମୁଁ ଅକ୍ଷୟ ଅଜୟ ଆଉ ଦୀପକ ଆସିଛି ଆମ ଗାଁରେ ଆଜି ଲାଇନ୍ ନାହିଁ ମାନେ ସବୁଆଡେ ଲାଇନ୍ ଅଛି ଆମ ଗାଁରେ ଲାଇନ୍ ନାହିଁ ଏଇଟା ଗୋଟେ ଅସୁବିଧା କଣ ନା ଏମିତି ଗୋଟେ ଜାଗାରେ ଆମର ଟ୍ରାନ୍ସଫର୍ମର ଅଛି ଯୋଉଠିକି ସଜିବା ପାଇଁ ବି କେହି ଆସିବାକୁ ଡରନ୍ତି ଆଉ ସେଟା ଅପରିଷ୍କାର ଜାଗା ମଧ୍ୟ ଆଉ ଏଇ ଜାଗାରେ ଆମେ ଗୋଟେ ଭିଡ଼ିଓ ସୁଟ୍ କରିଥିଲେ ଯୋଉଟା କି ହରର ବ୍ଲଗ ସୁଟ୍ ଦେଖନ୍ତୁ ଏସବୁ ପଡ଼ିଛି ସବୁ ଯୋଉ ଜିନିଷ ପତ୍ର ପୂଜାପୂଜି ହୁଏ ସବୁ ଜିନିଷ ପଡୁଛନ୍ତି ଦେଖିପାରିବେ ଯଦି ଫୁଲ୍ ଭିଡ଼ିଓଟା ଦେଖିବା ପାଇଁ ଚାହୁଁଛନ୍ତି ୟୁଟ୍ୟୁବରେ ଯାଇକି ଆମ ଆଇଡିରେ ସର୍ଚ୍ଚ କରି ଦେଖିପାରିବେ। ତ ଆଜିକାଲି ଏଠି ପରିଷ୍କାର ହେଇଗଲାଣି ବହୁତ ଜାଗା ତ ନହେଲେ ଆଗରୁ ବହୁତ ଅପରିଷ୍କାର ଥିଲା ଏଗୁଡ଼ାର ଆସିବା ପାଇଁ ଡରନ୍ତି ସବୁଆଡେ ଲାଇନ୍ ଅଛି କିନ୍ତୁ ଆମରି ଗାଁ ପାଖରେ ଲାଇନ୍ ନାହିଁ ଲାଇଟଟା କାଟତା କତ ଜାଣିବେ ଦେଖିବା ତୁ ଏଠି ମାନେ ସେ ଟ୍ରାନ୍ସଫର୍ମର ତ ଡଫରଟା ପଳେଇଛି ତ ସଜିବା ପାଇଁ ତୁ ଯା ମାନେ ଲାଇନ୍ ଭାଇ ମଧ୍ୟ ଆସିନାହାନ୍ତି ତ ଓକେ କଣ କହିବୁ କହ ଏମିତି ସବୁଦିନ ହଉଛୁ କଣ ପାଇଁ କଣ କହିବାକୁ ଚାହୁଁଛୁ? ପ୍ରଥମେ ତ ଆମ ଗାଁ ଲୋକକୁ ମୁଁ ଟିକେ ଲଗେଇ